ସମ୍ବଲପୁରରେ ମାତିଛନ୍ତି ଗୋରୁ ମାଫିଆ। ଲଗାତାର ଭାବେ ଜବତ ହେଉଛି ଗୋରୁ ବୋଝେଇ ଟ୍ରକ। ସବୁ ଜାଣିବି ସ୍ଥାନୀୟ ପ୍ରଶାସନ ଚୁପ ବସିଥିବା ଅଭିଯୋଗ। ବୃଦ୍ଧି ପାଉଛି ବେଆଇନ ଗୋ ଚାଲାଣ ଓ ଗୋ ହତ୍ୟା। ବେଆଇନ କଂସେଇ ଖାନା ଠାବ ସହ ଜବତ ହେଉଛି ଗୋରୁ ବୋଝେଇ ଟ୍ରକ। କିଛି ଦିନ ତଳେ ଗୋ ଚମଡ଼ା ସହ ସହର ଭିତରେ ହାଡ଼ ପାହାଡ଼ ଠାବ କରିଛି ସମ୍ବଲପୁର ଜିଲ୍ଲାର ହନୁମାନ ଜୟନ୍ତୀ ସମନ୍ୱୟ ସମିତି। ଏହି ବେଆଇନ କଂସେଇ ଖାନାରୁ 40 ଉର୍ଦ୍ଧ ଗାଈଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ବେଧଡ଼କ ଭାବେ ଜିଲ୍ଲାରେ ଗୋରୁ ମାଫିଆମାନେ ନିଜର କାର୍ଯ୍ୟକଳାପ ଚଲାଉଥିଲେ ମଧ୍ୟ ପ୍ରଶାସନ କ'ଣ ପାଇଁ ଚୁପ୍ ଆସିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଜିଲ୍ଲାପାଳ, ଏସ୍ପି ଓ କମିଶନରଙ୍କୁ ବାରମ୍ବାର ଅଭିଯୋଗ କରାଯାଉଛି, ହେଲେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଗୋ ହତ୍ୟା ଯଦି ସମ୍ବଲପୁର ସହରରୁ ବନ୍ଦ ନ ହେବ, ସମ୍ବଲପୁର ଦେଇ ଯଦି ଗୋ ଚାଲାଣ ବନ୍ଦ ନ ହେବ, ତାହେଲେ ସାମ୍ପ୍ରଦାୟିକ ଉତ୍ତେଜନା ଦେଖାଦେଇପାରେ। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସମ୍ବଲପୁରରେ ସବୁ ହିନ୍ଦୁ ସଂଗଠନକୁ ଏକଜୁଟ କରିବ ଏବଂ ଏହା ବିରୁଦ୍ଧରେ ପ୍ରତିବାଦ କରିବ। ଯାହାକି ଆମେ ପୁରାପୁରି ଗୃହ ନିନ୍ଦା କରୁଛୁ, ତଥା ଆମେ କିଛିଟା ଦାବି ଯୋଗାଡ଼ ରଖୁଛୁ। ଗାଈକି ଆମେ ପୋଲିସକୁ ଦେଇକରି ଧରାମୁ, ସେ ଗାଈକୁ ସେ ଲୋକମାନଙ୍କୁ ଧରାମୁ, ଗାଈକୁ ବଚାମୁ, ରେସ୍କ୍ୟୁ କରମୁ। କମସେ କମ୍ କଲେକ୍ଟର ମହୋଦୟ ସେ ଗାଈମାନଙ୍କୁ କେମିତି କରି ଥଇଥା ନେବେ, କେମିତି କରି ରହିବେ, ତାର ବ୍ୟବସ୍ଥା କେମିତି ହେବ, ସେଟା ସେ କରବାର ଲାଗି ଆମେ ଦାବି ବି କରୁଛୁ। ବେଆଇନ କଂସେଇ ଖାନାକୁ ବନ୍ଦ କରାଯିବା ସହିତ ସହରର ବିଭିନ୍ନ ସ୍ଥାନରେ ଗୋଶାଳା ନିର୍ମାଣ କରାଯାଉ। ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଇ ବେଆଇନ କଂସେଇ ଖାନା ଉପରେ ଚଢ଼ାଉ କରାଯାଇ ଗୋରୁ ମାଫିଆଙ୍କୁ ଗିରଫ କରାଯାଉ, ତେବେ ଯାଇ ଗୋ ସମ୍ପଦର ସୁରକ୍ଷା କରାଯାଇପାରିବ ବୋଲି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି। ସେପରି ଜିଲ୍ଲା ଓକିଲ ସଂଘ ପକ୍ଷରୁ ମଧ୍ୟ ବେଆଇନ ଗୋରୁ ଚାଲାଣକୁ ନେଇ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ସେ ସ୍ଲଟରିଂ ହାଉସ୍ ଗୁଡ଼ାକୁ ଭାଙ୍ଗି ଦିଆଯିବା କଥା। ଆଜି ପର୍ଯ୍ୟନ୍ତ ଏନ୍ଫୋର୍ସମେଣ୍ଟ ଅଫିସର ଶୁଭଙ୍କର ମହାନ୍ତି କାହିଁକି ସେ ସ୍ଲଟରିଂ ହାଉସ୍କୁ ଭାଙ୍ଗି ଦେଉନାହାନ୍ତି ଏବଂ କି ଧରଣର ଚାପରେ ସେ ଅଛନ୍ତି? ଜିଲ୍ଲା ଓକିଲ ସଂଘ ତାର ଉପରେ ମଧ୍ୟ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେବ ଆଗାମୀ ଦିନରେ। ଏନେଇ ପୂର୍ବରୁ ବାରମ୍ବାର ବିଭିନ୍ନ ସରକାରୀ ଅଫିସରେ ଘେରାଉ କରାଯାଇଛି। ଏସବୁ ପରେ ମଧ୍ୟ ପ୍ରଶାସନର ସ୍ଥାଣୁତା ଯୋଗୁଁ ଗୋହତ୍ୟା ଗୋଚାଲାଣ ବୃଦ୍ଧି ପାଉଥିବା ସାଧାରଣରେ ଆଲୋଚନା ହେଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।